ଇସ୍ରାଏଲ ରାସ୍ତାରେ ଭାରତ ଦେଶରେ ଥିବା ଆତଙ୍କୀଙ୍କୁ ଖୋଜି ଖୋଜି ନିପାତ କରାଯାଉଛି। ମୋସାଦର ଗିଚ୍ଛର ଷ୍ଟାଇଲରେ ରକ୍ କରୁଛି ଅପରେସନ। ଛଅ ମାସରେ ବିଦେଶରେ ନିପାତ କରାଗଲାଣି 12ରୁ ଅଧିକ ଆତଙ୍କବାଦୀ। ଆରମ୍ଭ ହୋଇଛି ଅପରେସନ ଅଲ୍ ଆଉଟ୍ ଖଲିସ୍ତାନ। କାନାଡାରେ ଖଲିସ୍ତାନୀ ନେତା ଘରୁ ବାହାରିବାକୁ କଲେଣି ଭୟ। ପାକିସ୍ତାନ ଆତଙ୍କବାଦୀମାନଙ୍କ ଅପେକ୍ଷା ଆମ ଦେଶର ଆଭ୍ୟନ୍ତରୀଣ ଆତଙ୍କବାଦ ଭାରତ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଯେଉଁଭଳି ଭାବେ ଖଲିସ୍ତାନୀ ସେପାରେଟିଷ୍ଟ ବିଦେଶରେ ଭାରତର ଛବିକୁ ମଳିନ କରୁଛନ୍ତି, ତାକୁ ନେଇ ମୋଦି ସରକାର ଅଡୁଆ ପରିସ୍ଥିତିରେ ପଡୁଛି। ବିଶେଷ କରି ଖଲିସ୍ତାନୀ ଆତଙ୍କବାଦୀମାନଙ୍କ କାଣ୍ଡ, ଯେତେବେଳେ ବ୍ରିଟିଶରେ ଭାରତ ଦୂତାବାସରୁ ପତାକା କାଢ଼ି ଖଲିସ୍ତାନ ପତାକା ଲଗାଇବା ହେଉ, କିମ୍ବା କାନାଡାରେ ହିନ୍ଦୁମାନଙ୍କୁ ସମୂହ ଆକ୍ରମଣ। ଖଲିସ୍ତାନୀ ଆତଙ୍କବାଦୀମାନେ ଏବେ ବ୍ରିଟେନ, ଆମେରିକା, ଫ୍ରାନ୍ସ, ଅଷ୍ଟ୍ରେଲିଆ ଓ କାନାଡାରେ ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଛନ୍ତି। ସେଠାରେ ଥାଇ ସଂଗଠନ ପାଇଁ ପାଣ୍ଠି ସଂଗ୍ରହ କରିବା ସହିତ ଭାରତକୁ ଆତଙ୍କବାଦୀ ପଠାଉଛନ୍ତି। ବାରମ୍ବାର ଏଭଳି ଘଟଣା ଘଟିବା ପରେ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଭାରତ ଏବେ ଯେସାକୁ ତେସା ନୀତି ଅବଲମ୍ବନ କରିଛି। ଇସ୍ରାଏଲର ମୋସାଦ ଭଳି ଭାରତର ବିଦେଶକୁ ଯାଇ ସେଠାରେ ଛପିଥିବା ଏକ ଆକ୍କାମାନଙ୍କୁ ନିପାତ କରୁଛି। ଗତ ଛଅ ମାସ ମଧ୍ୟରେ ବିଶ୍ୱର ବିଭିନ୍ନ ସ୍ଥାନରେ ରହୁଥିବା 12 ଜଣ ଖଲିସ୍ତାନୀ ନେତାଙ୍କ ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁ ଘଟିସାରିଲାଣି। କିଏ ମେଡିକାଲରେ ମୃତ୍ୟୁବରଣ କଲାଣି ତ ଆଉ କେହି ଫୁଡ୍ ପଏଜନ୍ରେ, ଆଉ କେହି ଘରେ ଗ୍ୟାସ୍ ଲିକ୍ ହୋଇ ବିସ୍ଫୋରଣ କାରଣରୁ। କିଛି ଖଲିସ୍ତାନୀ ନେତାମାନଙ୍କୁ ଅଜଣା ବନ୍ଧୁକଧାରୀ ଗୁଳି କରି ହତ୍ୟା ମଧ୍ୟ କରିଛନ୍ତି। ଗତ 2 ଦିନ ମଧ୍ୟରେ କାନାଡାରେ 2 ଜଣ ଖଲିସ୍ତାନୀ ନେତା ହରଦୀପ ସିଂ ନିଜାର ଓ ସୁଖଦେବ ସିଂଙ୍କ ମୃତ୍ୟୁ ଘଟିଛି। କେବଳ ଏହି 2 ଜଣ କାହିଁକି, ଅବତାର ସିଂ ଖଣ୍ଡୱା, ପରମଜିତ ପଞ୍ଜୱାରଙ୍କ ଭଳି 12ରୁ ଅଧିକ ଖଲିସ୍ତାନୀ ନେତାଙ୍କ ପ୍ରାଣ ଗଲାଣି। ଯେଉଁମାନେ ଏନ୍ଆଇଏର ୱାଣ୍ଟେଡ୍ ତାଲିକାରେ ଥିଲେ, ୱାଣ୍ଟେଡ୍ ତାଲିକାରେ ଥିବା ଆତଙ୍କବାଦୀଙ୍କ ଅଚାନକ ମୃତ୍ୟୁ ଘଟୁଥିବା କାରଣରୁ ସାରା ବିଶ୍ୱରେ ଗୋଟିଏ ଚର୍ଚ୍ଚା। ଭାରତର ଗୁଇନ୍ଦା ସଂସ୍ଥା ର ଏସବୁ କାମ କରୁଛି। ଏହାକୁ ନେଇ ଭାରତ ଓ କାନାଡା ମୁହାଁମୁହିଁ ପରିସ୍ଥିତିରେ। କାନାଡା କହିଛି, ମୋ ମାଟିରେ ଭାରତ ଏଭଳି ଅପରେସନ୍ କରିପାରିବ ନାହିଁ, ଆମ ପାଖରେ ପ୍ରମାଣ ଅଛି ଭାରତର ର ଏଜେଣ୍ଟମାନେ ଏଭଳି କାଣ୍ଡ ଭିଆଇଛନ୍ତି। କାନାଡା ପଦକ୍ଷେପ ସ୍ୱରୂପ ସେଠାରେ ଥିବା ଭାରତୀୟ ଦୂତଙ୍କୁ ଭାରତ ପଠାଇ ଦେଇଛି। ଭାରତ ମଧ୍ୟ ଛାଡ଼ି ନାହିଁ, ଦିଲ୍ଲୀରେ ଥିବା କାନାଡା ଦୂତାବାସର ଦୂତଙ୍କୁ ତୁରନ୍ତ ଭାରତ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କାନାଡାରୁ କାହାରିକୁ ଭାରତ ଆସିବାକୁ ଭିସା ଅନୁମତି ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। କାନାଡା ତାର ଦୂତାବାସ କର୍ମଚାରୀ ହ୍ରାସ କରିବାକୁ ମଧ୍ୟ କେନ୍ଦ୍ର ସରକାର କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ଆମ ବୀର ପୁଅମାନଙ୍କ ସାହସିକତାକୁ କେମିତି ସୀମା ପାର ହୋଇ ଆମ ଦେଶର ଶତ୍ରୁମାନଙ୍କୁ ନିପାତ କରୁଛନ୍ତି। ଭିଡିଓ ଦେଖିବା ପରେ କ'ଣ ରହିବ ଆପଣଙ୍କ ମତ? ଭାରତ ଇସ୍ରାଏଲ ରାସ୍ତାରେ ଯାଇ ଠିକ୍ କରୁଛି ନା ଭୁଲ? କମେଣ୍ଟ ବକ୍ସରେ ଆପଣଙ୍କ ସୁଚିନ୍ତିତ ମତ ରଖନ୍ତୁ। ରିପୋର୍ଟ।